ଶ୍ୟାମ୍ପୁ ଡାକି ଆଣୁଛି କ୍ୟାନ୍ସରକୁ। କଥାଟା ବିଶ୍ୱାସ କରି ହେଉନି ସତ, କିନ୍ତୁ ଏମିତି ଖବର ଏବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ପୁଣି ଶସ୍ତା ଶାମ୍ପୁ ନୁହେଁ, କିଛି ନାମୀ ଦାମୀ ବ୍ରାଣ୍ଡର ଶାମ୍ପୁ ଏହି ଜଟିଳ ବ୍ୟାଧି କ୍ୟାନ୍ସରକୁ ଡାକି ଆଣୁଛି। ଆଧୁନିକ ଯୁଗରେ ସବୁଥିରେ କେମିକାଲ ବ୍ୟବହାର ହେଉଛି, ଯେଉଁଥିପାଇଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଏଥିପାଇଁ ସମସ୍ତଙ୍କୁ ସଚେତନ ହେବା ଦରକାର ଏବଂ କେମିକାଲ ନଥିବା ଶାମ୍ପୁ ବ୍ୟବହାର କରିବା ଦରକାର। କ୍ୟାନ୍ସର ସୃଷ୍ଟି ଆଶଙ୍କାକୁ ନେଇ ଏକ ଲୋକପ୍ରିୟ ଶାମ୍ପୁ ସମେତ ଅନ୍ୟାନ୍ୟ ଏରୋସୋଲ୍ ଡ୍ରାଏ ଶାମ୍ପୁକୁ ବଜାରରୁ ପ୍ରତ୍ୟାହାର କରିନେଇଛି। ସେଥିରେ ବେଞ୍ଜିନ୍ ନାମକ ଏକ କ୍ୟାନ୍ସର ସୃଷ୍ଟିକାରୀ ରସାୟନ ମିଶିଥିବା ଜଣାପଡ଼ିବା ପରେ ଉକ୍ତ ଉତ୍ପାଦକୁ ବଜାରକୁ ଫେରାଇ ନିଆଯାଇଛି। କିଛି ନାମିଦାମୀ ଥିବା ଶାମ୍ପୁ ବ୍ରାଣ୍ଡକୁ ପ୍ରତ୍ୟାହାର କରି ନିଆଯାଇଛି, ଯାହା ରୋକାହୋଲିକ୍ ଏବଂ ବେଡ୍ ହେଡ୍ ଡ୍ରାଏ ଶାମ୍ପୁ ପ୍ରସ୍ତୁତ କରିଥାଏ। ତେବେ ଏ ସମ୍ପର୍କରେ ଉକ୍ତ କମ୍ପାନୀଗୁଡ଼ିକ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ୱେବସାଇଟ୍ରୁ ଜଣାଯାଇଛି ଯେ ୟୁନିଲିଭର ଫେରାଇ ନେଇଥିବା ଉତ୍ପାଦ 2021 ଅକ୍ଟୋବର ପୂର୍ବବର୍ତ୍ତୀ ସମୟରେ ପ୍ରସ୍ତୁତ। ଏବେ ଏହା ପୁଣି ଥରେ ପର୍ସନାଲ କେୟାର ଉତ୍ପାଦରେ ଏରୋସୋଲର ନିରାପତ୍ତାକୁ ନେଇ ପ୍ରଶ୍ନ ଉଠାଇଛି। ଗତ ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଏକ ପର୍ସନାଲ କେୟାରର ବହୁ ପ୍ରକାର ପ୍ରଡକ୍ଟକୁ ବଜାରରୁ ଫେରାଇ ନିଆଯାଇଥିଲା, ସେ ସବୁଥିରେ ମଧ୍ୟ ବେଞ୍ଜିନ୍ର ଉପସ୍ଥିତି ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।